ଗୋଟିଏ ବଡ଼ ଗଛରେ ଘର ଚଟିଆ ବସା ତିଆରି କରି ରହୁଥିଲା। ଶୀତ ସମୟରେ ଗୋଟିଏ ରାତିରେ ବହୁତ ଥଣ୍ଡା ପଡ଼ିଲା ଆଉ ଦୁଇଟି ମାଙ୍କଡ଼ ଥଣ୍ଡାରେ କମ୍ପି ଯାଇ ସେ ଗଛ ପାଖରେ ଆସି ରହିଲେ। ମତେ ଲାଗୁଛି ଆଜିର ଥଣ୍ଡାରେ ଆମେ ଦୁଇ ଜଣ ରୋଗିଣା ହେଇଯିବା। ଚାଲ ଏ ଥଣ୍ଡାରୁ ବଞ୍ଚିବା ପାଇଁ ଆମେ ଦୁଇ ଜଣ ଗଛର ସାହାରା ନବା। ଥଣ୍ଡା ତ ଏତେ ଜୋରରେ ହଉଛି ଯେ ଗଛର ସାହାରା ନେଇ ବି କିଛି ଫରକ ପଡ଼ୁନି। ଆମକୁ ଆଉ ଗୋଟେ ଉପାୟ ଭାବିବାକୁ ପଡ଼ିବ। ହଁ, ଗଛ ତଳେ ଶୁଖିଲା ପତ୍ର ସବୁ ପଡ଼ିଛି, ଆମେ ତାକୁ ଜମା କରି ନିଆଁ ଲଗେଇ ପାରିବା। ଶୁଖିଲା ପତ୍ର ଏକାଠି କଲା ପରେ ଭାବିଲେ ଯେ ଆମେ ୟାକୁ ନିଆଁ ଲଗେଇବା କେମିତି। ଆମକୁ ତ ଶୁଖିଲା ପତ୍ର ମିଳିଗଲା, ହେଲେ ଆମେ ୟାକୁ ଜଳେଇବା କେମିତି। ଆରେ ହଁ, ଏ କଥା ତ ଆମେ ଜମା ବି ଭାବିନେ। ଗଛ ଉପରେ ବସିଥିବା ଚଢ଼େଇ ଦୁଇ ଜଣ ମାଙ୍କଡ଼କୁ କଷ୍ଟରେ ଥିବାର ଦେଖୁଥିଲା। ସେହି ସମୟରେ ଗୋଟେ ମାଙ୍କଡ଼କୁ ଜୁଳୁଜୁଳିଆ ଦେଖାଗଲା ଆଉ ସିଏ ତାକୁ ନେଇ ନିଆଁ ଲଗେଇବା ପାଇଁ ଭାବିଲା। ଥଣ୍ଡା ଅଧିକ ହେଇଥିବାରୁ ଲାଗୁଛି ଦୁଇ ମାଙ୍କଡ଼କୁ ବହୁତ କଷ୍ଟ ହଉଛି। ଆରେ ଇଏ ଚମକୁଥିବା ଜିନିଷଟା କଣ ଲାଗୁଛି? ଇଏ ଗୋଟେ ନିଆଁ ପିଣ୍ଡୁଳା, ଆକୁ ଆମେ ନେଇ ନିଆଁ ଲଗେଇ ପାରିବା। ଆରେ ଦେଖ, ମୁଁ ଆକୁ ଧରିଦେଲି, ଆକୁ ଏବେ ଆମେ ଶୁଖିଲା ପତ୍ରରେ ପକେଇଦବା, ପତ୍ରରେ ନିଆଁ ଲାଗିଯିବ। ଆରେ ମାଙ୍କଡ଼ ଭାଇମାନେ, ଏ ନିଆଁ ଏମିତି ଜଳିବନି। ଯାହାକୁ ତମେ ଧରିଛ ସେ ଚମକୁଥିବା ଗୋଟେ ଜୁଳୁଜୁଳିଆ, ସେଥିରେ ନିଆଁ ଜମାରୁ ଜଳିବନି। ଆରେ ଚଢ଼େଇ, ତୁ କଣ ଆମକୁ ମୂର୍ଖ ଭାବୁଛୁ? ଆମକୁ ଜଣା ଅଛି ନିଆଁ କେମିତି ଲାଗିବ। ତୁ ଚୁପଚାପ ତୋ ବସାରେ ବସିବୁ ଯା। ମୁଁ ଏହି ଚମକୁଥିବା ଜିନିଷକୁ ପତ୍ର ଭିତରେ ରଖୁଛି। ହଁ, ମୁଁ ବି ଫୁଙ୍କୁଛି। ଫୁ ଫୁ ଫୁ। ଆରେ ଭାଇମାନେ, ଏଥିରେ ନିଆଁ ଜମା ବି ଜଳିବନି। ତମେ ମାନେ ଦିଟା ପଥର ଧରି ତାକୁ ଜୋରରେ ଘଷ, ତାପରେ ଯାଇ ନିଆଁ ଜଳିବ। ତତେ ଆଗରୁ ବୁଝେଇଥିଲି ନା, ତଥାପି ତୁ ବୁଝିପାରିଲୁନି, ଯାଇକି ତୋ ନିଜ କାମ କର। ଆରେ ଭାଇମାନେ, କିନ୍ତୁ ମୁଁ ତ ତମକୁ ସାହାଯ୍ୟ କରିବାକୁ ଚାହୁଁଥିଲି। ଚଢ଼େଇର ଏତେ ବୁଝେଇବା ପରେ ମଧ୍ୟ ଦୁଇ ମୂର୍ଖ ମାଙ୍କଡ଼ ତାଙ୍କ ଜିଦିରେ ଅଟଳ ରହିଲେ ଆଉ ଜୁଳିଜୁଳିଆକୁ ନେଇ ନିଆଁ ଲଗେଇବାର ଚେଷ୍ଟା ଜାରି ରଖିଥିଲେ। ଆରେ ମାଙ୍କଡ଼ ଭାଇମାନେ, ମୋ କଥା ମାନ, ଦିଟା ପଥରକୁ ଜୋରସେ ଘଷିଲେ ଯାଇ ହିଁ ନିଆଁ ବାହାରିବ। ଆରେ ଏମିତିରେ ତ ଏ ଥଣ୍ଡା ବଢି ଚାଲିଛି, ଆଉ ତାପରେ ଏ ପତ୍ର ବି ଜଳୁ ନାହିଁ। ଚଢ଼େଇଟି ତାଙ୍କୁ ଆଉ ଥରେ ଏ କଥା ବୁଝେଇବାକୁ ଚେଷ୍ଟା କରିବାରୁ ଗୋଟିଏ ମାଙ୍କଡ଼ ତାକୁ ଧରିକି ତଳେ ଫୋପାଡ଼ି ଦେଲା। ପ୍ରଥମେ ତ ଚଢ଼େଇର ବକ୍ ବକ୍ ବନ୍ଦ କରିବା ଦରକାର ଥିଲା। ମତେ ମୂର୍ଖ ମାନଙ୍କୁ ଜମାରୁ ବୁଝେଇବାର ନଥିଲା। ଏଥିପାଇଁ କୁହାଯାଏ ଯେ ଉପାୟ ସେହିମାନଙ୍କୁ ଦିଅ ଯେଉଁମାନେ ବୁଝିପାରିବେ, ନହେଲେ ସେଇଟା ଆମ ପାଇଁ କ୍ଷତିକାରକ ହୋଇଥାଏ। ହାଏ, ମୁଁ ହେଉଛି ସାୟନୀ। ଯଦି ଆପଣ ମତେ ଏମିତି ହିଁ ଦେଖିବାକୁ ଚାହୁଁଛନ୍ତି ତାହେଲେ ଏ ଭିଡିଓକୁ ନିଶ୍ଚିତ ଶେୟାର କରନ୍ତୁ। ଆଉ ହଁ, ଏ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ।